ଆମ ଗାଁରେ ବିଷ୍ଣୁ ପୂଜା ପାଇଁ ମେଳା ହଉଛି ଆମ ଗାଁକୁ ଅପେରା ଯଜ୍ଞସିନୀ ଆସିଛି। ଆମେମାନେ ଦେଖିବୁ ଯାତ୍ରା। ସେଥିପାଇଁ ମୁଁ ଟିକେଟ୍ କାଟିବା ପାଇଁ ଟିକେଟ୍ କାଉଣ୍ଟର ପାଖକୁ ଗଲି। ଆଉ ଟିକେଟ୍ ମଧ୍ୟ କାଟିବା ପାଇଁ କହୁଥିଲି। ମୁଁ ଟିକେଟ୍ କାଟୁଛି ଏଠି ଯାତ୍ରା ଦେଖିବି ବୋଲି 300 ଟଙ୍କାର ଟିକେଟ୍। ଫାର୍ଷ୍ଟ ଚେୟାରରେ ବସିବି ବୋଲି କାଟୁଛି। ମୁଁ ମୋ ଭାଇ ଆଉ ଭଉଣୀ ମଧ୍ୟ ମୋ ସହିତ ମିଶିକି ଯାତ୍ରା ଦେଖିବ। ଆମେ ଟିକେଟ୍ କାଟିଲୁ। ତାପରେ ଆମେ ପୁଣି ବୁଲିବା ପାଇଁ ଗଲୁ। ଆମେ କହୁଛୁ କି ଯାତ୍ରା ପ୍ୟାଣ୍ଡାଲ ଭିତରେ କ'ଣ ଆମର ହେଉଛି ଆମେ ଟିକେ ଦେଖିକି ବୁଲିକି ଆସିବୁ। ସେଥିପାଇଁ ଗଲୁ ଯାତ୍ରା ପ୍ୟାଣ୍ଡେଲ ଭିତରକୁ। ସେଦିନ ତ ଆରମ୍ଭ ହେଲା ଷ୍ଟାର୍ଟ। ଆମେ ଦେଖୁଛୁ। ମୋ ଭଉଣୀ ମଧ୍ୟ ଯାଉଛି ଦେଖିବା ପାଇଁ। ତାପରେ ମୁଁ ମଧ୍ୟ ଯାଉଛି ଯାତ୍ରା ପ୍ୟାଣ୍ଡେଲ ଭିତରକୁ। भाई आम यज्ञसिनी यात्रा नमस्कार आपण मानकु टिंग चलो यात्रा भितर हाय आपण माने देखियो आसंतु मो भाई सहित मामू घर भाई सहित देखाई गला घर पाखर भाई सो देखन तो केते खुशी। ଏବେ ଆମେ ଚାଲିଲୁ। ମେଳାରେ କ'ଣ ସବୁ ଦୋକାନ ବସିଛି ଦୋକାନକୁ ଦେଖିବା ପାଇଁ। ଦେଖନ୍ତୁ ଏଇଟା ଷ୍ଟେସନାରୀ ଦୋକାନ ଥିଲା। ଏଥିରେ ବିଭିନ୍ନ ପ୍ରକାର ଜିନିଷ ଉଠିଥିବାର ଦେଖିପାରୁଛନ୍ତି ଆପଣମାନେ। ଚୁଡ଼ି ଠାରୁ ଆରମ୍ଭ କରି ଗାଡ଼ି ଯାଏ ସବୁ ଅଛି। ମୁଁ କ'ଣ କିଣିବି କିଛି ଭାବିପାରିନଥିଲି। ସେଥିପାଇଁ ମୁଁ ମେଳା ବୁଲି ଖାଲି ଦେଖୁଛି ଜିନିଷ ସବୁ କ'ଣ ଅଛି। ମୋତେ ତ ସବୁ ହିଁ କିଣିବା ପାଇଁ ଇଚ୍ଛା ଲାଗୁଛି। ଜିନିଷ ଗୁଡ଼ା ହିଁ ଭଲ ଦେଖାଯାଉଛି ବହୁତ। ମୁଁ ସେଥିପାଇଁ ଗଲି। ଠାକୁରଙ୍କ ଫଟୋ ଥିଲା ଦେଖିବା ପାଇଁ। ସବୁ ଦେଖିଲି କ'ଣ ସବୁ ଫଟୋ ଅଛି। ମୁଁ ଦେଖୁଥାଏ ଗୋଟେ ଗୋଟେ କରି। ବହୁତ ହିଁ ଡିଜାଇନଟା ଭଲ ଥିଲା ଷଣ୍ଢର। ତାପରେ ମୁଁ ସେ ଲାଇଟ୍କୁ ଜଳେଇଲି। ଲାଇଟ୍ଟା ବି ଜଳୁଥିଲା ଭଲ, କିନ୍ତୁ ମୁଁ ଆଣିନି ଲାଇଟ୍। ମେଳା ହିଁ ବହୁତ ଥିଲା। ଏମିତି ବହୁତ ଭାବରେ ମୁଁ ଏନ୍ଜୟ କରିଛି ମେଳାରେ। କ'ଣ କିଣିବି ଜାଣିପାରୁନଥିଲି। ମୋତେ ତ ସବୁ ଦେଖାଯାଉଛି ଏତେ ସୁନ୍ଦର ଯେ ମୋତେ ଲାଗୁଥିଲା କି ସବୁ ନେଇଯିବା ପାଇଁ। ମୁଁ ତ ହେଲେ କିଛି ବି ଆଣିଲିନି। ଫାର୍ଷ୍ଟ ଦିନ ଦେଖନ୍ତୁ ଯାତ୍ରା ପ୍ୟାଣ୍ଡେଲରେ କେମିତି ଲାଇଟିଂ କରାଯାଇଛି। ଏଟା ହିଁ ଫାର୍ଷ୍ଟ ଦିନ ଥିଲା। ଲାଇଟ୍ ବନ୍ଧା ହେଉଥିଲା। ସେଇ ଟାଇମ୍ରେ ଆମେ ଯାଇକି ଫଟୋ କରିଛୁ। ତାପରେ ମୁଁ ମୋ ଭାଇକୁ କହିଲି ସେଲ୍ଫି ନେବା ପାଇଁ। ମୋ ଭାଇ ମଧ୍ୟ ମୋର ସେଲ୍ଫି ନେଲା। ଆଉ କହୁଛି ଲାଇଟ୍ଟା ଜଳିଲେ ତୁ ବହୁତ ଭଲ ହିଁ ଦେଖାଯିବୁ। ଲାଇଟ୍ ଜଳିଲା। ସେ ମଧ୍ୟ ଫଟୋ ଉଠେଇଲା। चटपटी खाइबू चिकेन पकड़ा आनी सालुनी। ଆମେ କିଣି ସାରିକି ଖାଇବା ଜିନିଷ ଚାଲୁ ଜ୍ୟାକେଟ୍ ଦୋକାନ ପାଖକୁ। ସେଠି ଆମେ ଜ୍ୟାକେଟ୍ କିଣିବି ଭାବିଥିଲୁ କିନ୍ତୁ କିଛି କିଣିଲୁନି। ସମସ୍ତେ ଆମେ ପଳେଇ ଆସିଲୁ। ଆମେ ଘରକୁ ପଳେଇ ଯାଉଛୁ। नमो नमो पतित पावनी जग्य संभूता जाग्य से